ସହରଠାରୁ ପାଖରେ କିନ୍ତୁ ବିକାଶଠାରୁ ବହୁ ଦୂରରେ ପେନାମୁଣ୍ଡା। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2-3 କିଲୋମିଟର ଦୂରରେ ରହିଛି। ମାତ୍ର ଗାଁକୁ ଦେଖିଲେ ସ୍ପଷ୍ଟ ହେଉଛି ଦୁର୍ଗମର ଚିତ୍ର। ଗାଁରେ ସମୁଦାୟ 27 ପରିବାର ବସବାସ କରନ୍ତି, କିନ୍ତୁ ବିକାଶ କ'ଣ ଏମାନଙ୍କୁ ଅଜଣା। ଦୀର୍ଘ 25 ବର୍ଷର ସ୍ଥିର ରାଜ୍ୟ ସରକାର ଦୂର କରିପାରିନାହାନ୍ତି ଜଳ କଷ୍ଟ। ପ୍ରଚାର ପ୍ରସାରରେ ସୀମିତ ବସୁଧା ଯୋଜନା। ଆଜି ବି ଏ ଚୁଆରୁ ସେ ଚୁଆ ବୁଲି ବୁଲି ପାଣି ସଂଗ୍ରହ କରୁଛନ୍ତି ପେନାମୁଣ୍ଡାବାସୀ, ସେ ବି ଗୋଳିଆ ପାଣି। ତେବେ ପାଣି ଯୋଗାଣ ପାଇଁ କିଛି ବନ୍ଦୋବସ୍ତ ନଥିବାରୁ ଏହି ପାଣି ନେଇ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଆମ ଗାଁକୁ କିଛି ସୁବିଧା ମିଳିଲା ନାହିଁ, ରାସ୍ତା ଖରାପ, ପାଣି ଖରାପ, ନଳକୂଅ 3ଟା ଅଛି ଯେ ଖରାପ ପାଣି ଆସିକି ଆମେ ଖରା ବର୍ଷା ସେଟା ପିଇବାକୁ ଭଲ ଲାଗୁନାହିଁ, କିଛି ଗାଧବାକୁ ଭଲ ଲାଗୁନାହିଁ, କିଛି ଭଲ ଲାଗୁନାହିଁ। ଆମେ ଆଶା କରିଛୁ ଯେ ଏବେ ନୂଆ ସରକାର ଆସିଲା, ଆମେ ସେଟାକୁ ଆଶା କରୁଛୁ। ଆଗ ସରକାର ଥିଲା ସେଟା କିଛି ବି ଆମକୁ ଦେଲା ନାହିଁ କି କିଛି ନାହିଁ। ବହୁତ ଅସୁବିଧା ହେଉଛି, ଗାଡ଼ି ବି ଗୁଡ଼ା ବି ଆସିପାରୁନି। ଆମେ ବହୁତ 2 କିଲୋମିଟର ଜ୍ୱର ଫର ହେଲେ ବି ଆମ ସୁବିଧା ଚାଲି ଚାଲି ଆସୁଛୁ। ଆଉ ଗାଁରେ ମାତ୍ର 3ଟା ଲଳକୂଅ ଅଛି, ସେ ପାଣି ସେ ଲଳକୂଅରେ ପାଣି ସଫା ଆସୁନି, ଆଉ ପାଣି ଅଛି ପୁରା ବିଲ ଡେଇଁକି ନଦୀ ଡେଇଁକି ଯାଉଛୁ। ଆମେ କେତେ ଅସୁବିଧାରେ ପାଣି ନେଇକି ଆସୁଛୁ। ନବୀନ ସରକାର ଥିଲା ସେତେବେଳେ ରାସ୍ତା ସୁବିଧା ବି ଦେଲା ନାହିଁ, ପାଣି ସୁବିଧା ଦେଲା ନାହିଁ, ଆଉ ବହୁତ ଅସୁବିଧାରେ ଆମେ ବଞ୍ଚିତ ଅଛୁ। ଏବେ ନୂଆ ସରକାର ଆସିଛି, ଆଉ ପାଣି ପାଇଁ ଆଉ ରାସ୍ତା ପାଇଁ ଅନୁରୋଧ କରୁଛୁ। ଆଉ ବହୁତ ଅସୁବିଧା ଯେ 3ଟା ନଳକୂଅ ଅଛି କି ନଳକୂଅ ପାଣି ପିଇ ପାରୁନୁ, ରଖିଲେ ନାହିଁ କି ସେ ହଳଦିଆ କଲର୍ ପଡ଼ୁଛି ପାଣି। ବ୍ଲକ ପାଖରେ ଥାଇବି ଆଜି ଯାଏଁ ଗାଁକୁ ଭଲ ରାସ୍ତା ଖଣ୍ଡେ ସଂଯୋଗ ହୋଇପାରିନି, ଫଳରେ ଗମନାଗମନରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପେନାମୁଣ୍ଡା ଗାଁକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବା ପାଇଁ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଏଥିପାଇଁ ରାସ୍ତାକୁ ଖୋଳିଦେଲେ ହେଲେ ପୋଲ ନିର୍ମାଣ କାମ କରିବା ପାଇଁ ଭୁଲିଗଲେ, ଫଳରେ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ପାର୍ଶ୍ୱରେ କାଠ ପକାଇ ଯିବା ଆସିବା କରୁଛନ୍ତି। ଆମ ଗାଁରେ ବହୁତ ଅସୁବିଧା ହେଉଛି ଆମ ପାଣି ପାଇଁ। ଆମ ଗାଁରେ ପାଣି ମାନେ ମାତ୍ର 3ଟା ନଳକୂଅ ଅଛି, ଆଉ ସେ ଭଲ ପାଣି ବାହାରୁ ନାହିଁ, ଖରାପ ପାଣି ବାହାରୁଛି, ଯେହେତୁ ଆମେ ଚୁଆଁ ପାଣି ବ୍ୟବହାର କରୁଅଛୁ। ବରଗଡ଼ା ସହରଠୁ 2 କିଲୋମିଟର ଆଜ୍ଞା ଆମେ ରାତି ଅଧରେ ବି ଆସିପାରୁନୁ କି ଯାଇପାରୁନୁ, ମେଡ଼ିକାଲ ଯିବା ପାଇଁ ବି ସୁବିଧା ହେଉଛୁ, ଯେହେତୁ ଆମ ରାସ୍ତା ନାହିଁ, ଆଉ ଆମକୁ ରାସ୍ତା ସୁବିଧା କରିଦେଲେ ଭଲ ହୁଅନ୍ତା। ବାରମ୍ବାର ସରକାରକୁ ଦାବି କରିବା ସତ୍ତ୍ୱେ ସରକାର ଆମ କଥା କର୍ଣ୍ଣପାତ କଲେ ନାହିଁ। ଦୀର୍ଘ 25 ବର୍ଷର ସରକାର ଆମ କଥାକୁ କର୍ଣ୍ଣପାତ ନ କରିବାରୁ ବର୍ତ୍ତମାନ ଆମେ ନୂଆ ସରକାରକୁ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଠିକ ଆମର କଥା ଏବଂ ରାସ୍ତା ଘାଟ ପାଣି ପାଇଁ ଠିକ ଉପଯୁକ୍ତ କରିବେ ବୋଲି ଆମେ ଆମ ବିଜେପି ସରକାର ନୂଆ ସରକାରକୁ ଅନୁରୋଧ କରୁଛୁ। ଖାଲି ପାଣି କି ରାସ୍ତା ନୁହେଁ, ଗାଁରେ ଆଜି ବି ଆବାସ ଅପହଞ୍ଚ। ବହୁ ଯୋଗ୍ୟ ହିତାଧିକାରୀ ଥାଇ ବି ପକ୍କା ଘର ଯୋଜନାରେ ସାମିଲ ହୋଇପାରିନାହାନ୍ତି, ଫଳରେ ଆଜି ବି ଝାଟିମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି ପେନାମୁଣ୍ଡାବାସୀ। ଖାଲି ଆବାସ କାହିଁକି, ପାଠ ପଢ଼ିବାରେ ମଧ୍ୟ ଏଠାକାର ଶିଶୁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ବ୍ଲକ ପାଖରେ ଗାଁ, ତଥାପି ଏଠାରେ ଯୋଜନା ଅପହଞ୍ଚ, ସରକାରୀ ସହାୟତା ବିନା ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ପେନାମୁଣ୍ଡାବାସୀ। ଏ ଗାଁର ଯେଉଁ 27 ପରିବାର ଲୋକ ଅଛନ୍ତି, ଏ ଚୁଆଁ ଉପରେ ସିଧାସଳଖ ନିର୍ଭର କରୁଛନ୍ତି, ଏ ଚୁଆଁ ପାଣିକୁ ପିଉଛନ୍ତି, ଏ ଚୁଆଁ ପାଣିକୁ ବିଭିନ୍ନ କାମରେ ଲଗାଉଛନ୍ତି। ପୂର୍ବରୁ ଦୀର୍ଘ 25 ବର୍ଷର ସ୍ଥିର ସରକାର ଥିଲା, ଗାଁକୁ ରାସ୍ତା ଖଣ୍ଡେ କରିପାରିଲା ନାହିଁ କି ବସୁଧା ଯୋଜନାରେ ପିଇବା ପାଣିର ସୁବିଧା କରିପାରିଲା ନାହିଁ। ବର୍ତ୍ତମାନ ଲୋକ ଆଶା କରିଛନ୍ତି, ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି, ନୂଆ ଯେଉଁ ବିଜେପି ସରକାର ଆସିଛି, ଲୋକମାନେ ଆଶା ବାନ୍ଧି କରିଛନ୍ତି ଗାଁକୁ ଠିକ୍ ସେ ରାସ୍ତା ଖଣ୍ଡେ ମିଳିବ ଓ ପିଇବା ପାଣିର ସୁବିଧା ମିଳିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବୁଡ୍ରୁକିଆ ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।